ବାଲେଶ୍ୱର ବାତ୍ୟା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲା ପ୍ରଶାସନ ସହ ବୈଠକ କରିଛନ୍ତି। ଏଣ୍ଟାୟର ଡିଷ୍ଟ୍ରିକ୍ଟ ଟିମ୍ ସାଇକ୍ଲୋନ୍ ପାଇଁ ରେଡ଼ି ହୋଇଛି। ସବୁ ଟିମ୍ସ ଡିଷ୍ଟ୍ରିକ୍ଟ ଲେଭେଲ ଟିମ୍ସ, ଜିପି ଲେଭେଲ ଟିମ୍ସ, ବ୍ଲକ ଲେଭେଲ ଟିମ୍ସ ସବୁ ରେଡ଼ିନେସ୍ରେ ଅଛି। ଏଭାକୁଏସନ୍ ବି ଆରମ୍ଭ ହୋଇଗଲା। ସୋ ପ୍ରତ୍ୟେକ ବ୍ଲକରେ ଯେଉଁ ଲୋ ଲାଇଂ ଏରିଆସ୍ ଅଛି, ଯେଉଁ ଭଲନେରେବଲ୍ ପପୁଲେସନ୍ ଅଛି, ତାଙ୍କୁ ଆଇଡେଣ୍ଟିଫାଇ କରିକି ନିୟରେଷ୍ଟ ସେଫ୍ ପ୍ଲେସେସ୍ରେ ଇଭାକୁଏସନ୍ ବି ଆରମ୍ଭ ହୋଇଗଲା। ଏଣ୍ଟାୟର ଇଏ ଯେଉଁ ଆପଣଙ୍କୁ ଇନଫର୍ମେସନ୍ ରହିବ, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଆପଣଙ୍କୁ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, ଆମ ଡିଷ୍ଟ୍ରିକ୍ଟରେ ଟୋଟାଲ ତିନ ଓଡ୍ରାଫ୍ ଟିମ୍, ଦୋ NDRF ଟିମ୍ ଆଣ୍ଡ 18 ଫାୟାର ଟିମ୍ ଭେରିଅସ୍ ଲୋକେସନ୍ସରେ ଅଲରେଡ଼ି ଡିପ୍ଲୟ ହୋଇଛି। ଜିରୋ କାଜୁଆଲିଟି, ଦେଖନ୍ତୁ, ଯେତେ ବି ଭଲନେରେବୁଲ୍ ପପୁଲେସନ୍ ଅଛି, ଯେଉଁ କଚ୍ଛା ଘରେ ରହୁଛନ୍ତି, ଯେଉଁ ଲୋ ଲାଇଂ ଏରିଆରେ ରହୁଛନ୍ତି, ଯେଉଁ ଭଲନେରେବୁଲ୍ ପପୁଲେସନ୍ ଯେମିତି ଓଲ୍ଡ ଏଜ୍ ପିପୁଲ୍ ଅଛି, ସମସ୍ତ ଲୋକ ଆଇଡେଣ୍ଟିଫାଇ ହେଇଛି ଯେ ଗୋଟେ ଡାଟା ବେସ୍ ହେଇଛି। ସେ ଡାଟା ବେସ୍ ଅନୁସାରେ ସମସ୍ତ ଲୋକ ନିୟରେଷ୍ଟ ସାଇକ୍ଲୋନ୍ ସେଲ୍ଟରକୁ ଆମେ ସିଫ୍ଟ କରିଦେବେ। ଆମେ IMD ର ଯେଉଁ ଇନଫର୍ମେସନ୍ ଅଛି, SRC ଅଫିସର ଯେଉଁ ଇନଫର୍ମେସନ୍ ଆସିବ, ସେ ଇନଫର୍ମେସନ୍ ଆକର୍ଡିଂଲି ଆମେ ଆକ୍ଟ କରିବୁ। ଥ୍ୟାଙ୍କ ୟୁ ସାର୍। ଜିଲ୍ଲାରେ ପାଖାପାଖି 2.5 ଲକ୍ଷ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା 30,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି। ସେହିପରି 700ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନ ବା ହସ୍ପିଟାଲକୁ ଅଣାଯାଇଥିବା ସୂଚନା ରହିଛି। ତେବେ ଜିରୋ କାଜୁଆଲିଟିକୁ ପ୍ରାଧାନ୍ୟ ଦେଇ ବରିଷ୍ଠ ଆଇଏଏସ୍ ଅଧିକାରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲା ପ୍ରଶାସନ ସହ ବୈଠକ କରିଛନ୍ତି। ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟରେ ଟୋଟାଲ 144 ସାଇକ୍ଲୋନ୍ ସେଣ୍ଟର ଅଛି। ସେ ଛଡ଼ା ଆମର ଟେମ୍ପୋରାରୀ ସ୍କୁଲ ଗୁଡ଼ାକ ବି ଟେମ୍ପୋରାରୀ ସେଲ୍ଟର ହୋମ୍ ଭଳିଆ ଆମେ କନ୍ଭର୍ଟ କରିଛୁ। ଅଲରେଡ଼ି ଲୋକ ଆମର ଆସିବା ଆରମ୍ଭ ହୋଇଗଲେ। ଭୋଗରାଇ ବଲିଆପାରେ କିଛି କିଛି କ୍ରିଟିକାଲ ପକେଟ ଥିଲା, ସେ ଲୋକ ସବୁ ଅଲରେଡ଼ି ସେଲ୍ଟର ହୋମ୍କୁ ପଳେଇ ଆସିଛନ୍ତି। ଆଫ୍ଟରନୁନରେ ବି ଅଲମୋଷ୍ଟ ଗୁଡ଼ାଏ ଜାଗାରେ ଆମର କୁକ୍ ଫୁଡ୍ ଦିଆଯାଇଥିଲା, ରାତିରେ ବି ହେବ। ଆଉ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟାର୍ଗେଟ୍ ଅଛି କି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ଆମର ସିଫ୍ଟ କରିବାର ଅଛି ସିଫ୍ଟିଂ ଆମେ କରିବୁ। ପାଖାପାଖି 2,60,000-2,50,000 ଉପରେ ସିଫ୍ଟିଂ ହେବ ଏଇଟା ଆମେ ଭାବୁଛୁ। ସେଇଟା ଡାଇନାମିକ ଫିଗର ଚେଞ୍ଜ ହେଇପାରେ। ସନ୍ଧ୍ୟାରେ 4 ପର୍ଯ୍ୟନ୍ତ ପାଖାପାଖି 30,000 ଲୋକ ସବୁ ଜାଗାରେ ଆସିଯାଇଛନ୍ତି। ଅର୍ ରାତି ପର୍ଯ୍ୟନ୍ତ ଆମେ ଯେମିତି ଲୋକ ଆସିବେ ଆପଣଙ୍କୁ ଇନଫର୍ମ କରିବୁ। ଆପଣ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସାଇକ୍ଲୋନ୍ ସେଣ୍ଟରରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ଆମର ଲାଇନ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ସବୁ ଫ୍ୟାସିଲିଟି ପାଇଁ ଆମେ ଚେଷ୍ଟା କରୁଛୁ। ତ ଯେଉଁ ଆମର ଚାଳ ଘରେ ରହୁଛନ୍ତି, କଚ୍ଚା ହାଉସ୍ରେ ରହୁଛନ୍ତି, ସମସ୍ତେ ଆସିବେ ଅର୍ ସେଠି ରହିବେ, ସୁରକ୍ଷିତ ରହିବେ। ଅର୍ ଇଏ ସମୟରେ ମୁଁ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବ। ଅର୍ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଟାର୍ଗେଟ୍ ରହୁଛି ଜିରୋ କ୍ୟାଜୁଆଲିଟି, ତାକୁ ଏଥିରେ ବି ଆମେ ପୁରା ଭାବରେ କଡ଼ାକଡ଼ି ଭାବରେ ପାଳନ କରିବୁ। ଆମର 750 ଆଖପାଖି ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ତା ଭିତରେ ଅଲରେଡ଼ି 300ରୁ ବୃଦ୍ଧ ମହିଳାମାନେ ଆସିଯାଇଛନ୍ତି। ଏଇଟା ଆଫ୍ଟରନୁନ୍ର ଫିଗର ମୁଁ କହୁଛି, ରାତି ପର୍ଯ୍ୟନ୍ତ ତାଙ୍କୁ ବି ଆମେ ଆସିଯିବୁ। ସୋ ଦ୍ୟାଟ୍ ଆଶା ଯେଉଁ ଦିଦି ଅଛନ୍ତି ସେ ବି ମେଡ଼ିକାଲ ଟିମ୍ ସାଙ୍ଗେ ଯୋଗାଯୋଗ କରିକି ତାଙ୍କୁ ସିଫ୍ଟିଂ ପାଇଁ ଚେଷ୍ଟା କରୁଛୁ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।